ସେଦିନ ମୁଁ ତମକୁ କହିନଥିଲି ଗୋଟେ ସରପ୍ରାଇଜ ହେଇ ବୋଲି, ସେଇଥିପାଇଁ ସୁସ୍ମିତା ବିଷୟରେ ତମକୁ କିଛି ବି କହିନଥିଲି। ସୁସ୍ମିତା ଦେଖିବାକୁ ଠିକ ସୁମନ ପରି। ସୁମନ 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 କିଏ? ନାଇଁ ସିଏ କେହି ନୁହଁ, ତ ତା କଥା କିଛି ଚିନ୍ତା କରନି। ଓହୋ, ଅପ୍ସରାକୁ କହିଥିଲି ବନ୍ଦାପନା ଥାଳିକି ଆଣିବାକୁ, ଯାଇଛି ଯେ ଯାଇଛି। ଅପା, ଆଉ ମୁଁ ବନ୍ଦାପନା ଥାଳି ନେଇ ଆସିଛି, ମୁଁ ନିଜେ ବନ୍ଦାପନା କରିଦେବି। ତୁ କେମିତି ବନ୍ଦାପନା କରିବୁ? ସେପଟେ ପ୍ଲେଟ ସୁନା ହେବେ, ବନ୍ଦାପନା ମୁଁ କରିବି। ଆଚ୍ଛା ଭାଇ।
अशोजना खोलिया सजाड़ा भाई की बाहर सुमन आसी